ଫୋନ୍ ହେଲମେଟ୍ କେବେ ଠୁ ସାର୍ ହେଇଗଲା ହେଲମେଟ୍ ଆକ୍ଚୁଆଲି ଗୋଟେ ମିନିଟ୍ ଆମେ ଜାଣିନା वेलकम टू अनदर ब्लॉग है अनदर ब्लॉग नहीं है लास्ट वाला जो मेरा ब्लॉग था 1K सब्सक्राइबर का उसके बाद वाला ब्लॉग है सो इस ब्लॉग में पूरा ओडिया में आज पूरा ट्रोल किया जाएगा भाई हम सारे धरो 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 तो ये ब्लॉग रे पूरा खाली ओडिया रे कहा जीव ओडिया रे खाली स्पेशल नो सब्सक्राइबर्स के पाई ओडिया रे पूरा जे खेलो रे जे मार्केट भीतर मार्केट रे देखिया केते पारा आउ केते पारा आउ के सब पापा की परी ସେମାନଙ୍କୁ ଆଜି ସବୁ ଧରାଯିବ ଆଜି ମାର୍କେଟ ଭିତରେ ଚାଲ ଆଜି ଧରି ଯାତା ହବ ମାର୍କେଟରେ ଆରେ ଅନଉଛ ଗେହ୍ଲା ତୁମେ ଅନାଉନି ଅନେଇ କିଛି ହବନି ଆରେ ଯେ ହମ୍ସ କୁଆଡ଼େ ଗଲେ ଆମର ଲୋକମାନେ ଆଚ୍ଛା ଲୋକ ସବୁ ଚିକ୍ନା ହେଇକି ବାହାରିଛନ୍ତି ନାଇଁ ବେଶ ବେଶ ପକେଟରେ କିଛି ଗୋଟେ ଅଛି ହଁ ଭାଇ ପକେଟରେ ଭଲ ଭଲ ପକେଟରୁ ଖୋଲୁଛନ୍ତି ସବୁ ମାଣ୍ଡୁ ଧରିକି ଯାଉଛନ୍ତି ରେ ଭାଇ ଆଚ୍ଛା ହାଇ ଭାଇ ଦେଖ ତୋ ସାମ୍ନାରେ ଦେଖ ମୂଷାକୁ ଦେଖ ମୂଷା ତୁମେ ଯାହା କରୁଛ ବୁଝିଲ ଏଠି ଟିକେ ଏକଟା ହବ ନା କି ଏ ଭାଇ ହନ୍ ବି ଧୋକା କୁଆଡ଼େ ପିଲେ ନଷ୍ଟ ନଷ୍ଟ ବାପା ସବୁ ନଷ୍ଟ ରେ ଆରେ ଫାଇନାଲି ଗୋଟେ ଭଲ ଜିନିଷ ପାଇଲେ ଦୁଇଜଣ ସାରା ହେଲମେଟ୍ ପିନ୍ଧିଛନ୍ତି ପ୍ରପର୍ ରୁଲ୍ ନାଇସ୍ ହାଇଟ୍ସ ଅପ୍ ଆଏ ଉଡ଼ି ଯାଉଛ ଉଡ଼ ଉଡ଼ ଏ ମୂଷା ମୂଷା କୁଆଡ଼େ ଯିବ ରେ ତୁମେ ଆହେ ତେଲ ସରିଯାଇଛି ମୂଷାର ଦେଖ ତ ଆରେ କାହାକୁ ଜଗିଛ ଏ ଝିଅ ଝିଅ ଗୋଟେ କାହାକୁ ଆମର ଜଗିଛନ୍ତି ହଉ ଜଗ ଜଗ ଆମର କିଛି ଜାଣୁନି ଆମେ ଖାଲି କହୁଛେ ଜଗ କୁଆଡ଼େ କୁଆଡ଼େ ଅଙ୍କଲ ହାଇ ମାଛ ଓଟ ମୋଟ ସବୁ ପଶି ଆସୁ ଏ ସଲା ଯେବେଠୁ ମାସ୍କ ମାସ୍କ ଧରିଲାନି ସେବେଠୁ ହଠାତ୍ ଯଦି ଆମର ଝିଅ ବି ଯଦି କାହା ବୁଲତେ ବି ଯିବ କେହି କହିପାରିବନି କି ଝିଅ ବୁଲତେ ଯାଉଛି ତ ଡେଫିନେଟଲି ଆଉ କେହି ସକ୍ କରିବେନି ତ ଏଇନା ଟାଇମ୍ ଅଛି ରେ ଯିଏ ବି ଚାହୁଁଛ ବିନ୍ଦାସ୍ ବୁଲତେ ଯାଉ ନହେଲେ ଥରେ ମାସ୍କ ମାସ୍କ ଉଠିଲା ମାନେ ଆଉ ସେ ଚାନ୍ସ ମିଳିବନି ତୁମମାନଙ୍କୁ ତ ଯେତେ ବଣ ମାସ୍କ ଲାଗୁଅଛି ସେତେ ବଣ ବିନ୍ଦାସ୍ ଏନ୍ଜୟ କରି ଚାଲ ଯାହା ସାଙ୍ଗରେ ବୁଲୁଛ ବି ବିନ୍ଦାସ୍ ବୁଲ ଥରେ କଟିଲା ମାନେ ତୁମର ବି କଟିଲା ତା'ପରେ ସମସ୍ତଙ୍କର କଟିବ ୟୁଟିଲାଇଜ୍ କର ଜିନିଷ ଆଗ ମାସ ଯେତେ ଦିନ ଚାଲିଛି ଆଏ ଦେଖ ସବୁଆଡ଼େ ରେ ଭାଇ ସବୁଆଡ଼େ ଜଗା ଚାଲିଛି ଜଗ ହାଇ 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 କୁଆଡ଼େ କୁଆଡ଼େ ପିଲେ ଆସ୍ତେ ଢୁକି ଆସିବ ନା କି ତୁ ଅତି ଅଭଦ୍ର ଗୋଟେ ହାଇ ଦେଖ ବାପା ଲୋ ମାନେ ଯେ ଗରମ ଯେବେ ଦେଖିଲି ସେବେ କିଏ ନା କିଏ ଗୋଟେ ଫୋନ୍ ନେଇ ଗଲା ଆଉ ଏମାନେ ତ ପୁରା ଚାଲିଛି ଭାଇ ଇଆଡ଼େ ସାଇକେଲରେ ଜଣେ ଇଆଡ଼େ ଫୋନ୍ରେ ଜଣେ ବିଜି ଭାଇ କି କରୁଛ ତୁମେ ବୁଝିଲ ପୁରା ରଙ୍ଗୀନ କରିଦେଉଛ ତୁମେ ଜୀବନଟା ଏ ଝିଅ ରାସ୍ତାରେ ବ୍ୟାଗ୍ ମ୍ୟାଗ୍ ଏମିତି ଅଣ୍ଡାଳନି ରେ ନବ ଯାଇକି ଛଡ଼େଇ ତା'ପରେ ଗଲା ସବୁଠୁ ବିଗେଷ୍ଟ ନିବା ବାରିପଦା ସବୁଠୁ ବଡ ନିବାଟା ଏଇଟା ତୁ କେନ୍ଦ୍ର ବୁଲୁଛୁ ମେରାଇ ନା ଦେଇକି ନିବା କା ସାଙ୍ଗରେ ମାନେ ଏଇନା ପ୍ରାଙ୍କ କରତେ ବାଲିଛ ନାଇ ହଁ ଏତେ ମୁର୍ଗାଡି ଚା ଦୋକାନରେ ଚା ଟେଷ୍ଟିଂ ଦଉନାଲି କିଣବାନ ନାଇ ଭାଇ ପିବାନ ସେ ବନ୍ଧୁଙ୍କର ଫଟୋଟା ଷ୍ଟୋରି ହେଇଛି ସାଇ କେନ୍ ନେଲୁ ପିଲାମାନଙ୍କର ଆକ୍ଚୁଆଲି ଚେହେରା ରହିଲା ମାନେ ତାପରେ ଏମିତି ଦାଢି ରଖିଲା ମାନେ ଭଲ ତୁମମାନଙ୍କର ତ ଏବେ ଚେହେରା ନାଇଁ ସେ ବଡି ବି ସେଇଟା ବଡି ବି ନୁହେଁ ର ତୁ ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଭାରି ହେଇଛୁ ବେ ତାର ଜାଙ୍ଘା କୁଆଡେ ଯିବା ଆମେ ରାବଣ ରକମ ତ ଆସୁଛ ଇଣ୍ଡିକେଟର ଦିଆ ହେଇଛି ପରା ପୋଷି ଯାଉଛନ୍ତି ହଁ ଭାଇ ଦେଖ ଇଣ୍ଡିକେଟର ଦିଆ ହେଇଛି ପଶି ଗଲେ କିଟା ହବ ଏ ବାଞ୍ଛା ଆମ୍ବ ସେଟା ରୁହ ଆମ୍ବ ହେଇଯିବ ଏ ଭାଇ ବୁଟଳି
ଫୋନ୍ ହେଲମେଟ୍ କେବେ ଏଠୁ ସାର୍ ହେଇଗଲା ଏ ଭାଇ ସାର୍ କହିଲେ ଖାଲି ଆମେ କେବେ ଅଟକେଇ କହିବୁ ହେଲମେଟ୍ ଆକ୍ଚୁଆଲି ଗୋଟେ ପିନ୍ଧିଛେ ଆମେ ଜାଣିନା ଆଉ ଜଣଙ୍କର ହେଲମେଟ୍ ଦରକାର ବୋଲି ସାର୍ ଆକ୍ଚୁଆଲି ଆମେ ଏଇଠୁ ଏଇଠୁ ଜଷ୍ଟ ବାହାରିଲେ ଏଇଟା ଆମ ଘରଟେ ଏଇଠୁ ଜଷ୍ଟ ବାହାରିକି ଏତିକି ପର୍ଯ୍ୟନ୍ତ ଆମେ ସେ ହେଲମେଟ୍ଟା ପିନ୍ଧିକି ବାହାରିଛେ ଆମେ ଆଉ ଗୋଟେ କହିବେ ଆମେ ନେଇ ହଁ ହଁ ଆମେ ଜାଣିଥିଲେନି ଆକ୍ଚୁଆଲି ସାର୍ ସେଇଟା ହେଲା ପ୍ରୋବ୍ଲେମ୍ ନା ନା ଆମେ ଏଇଠି ନା ନା ସେଇପାଇଁ ମୁଁ ଦେଖନ୍ତୁ ମୁଁ ସବୁବେଳେ ଆକ୍ଚୁଆଲି ହେଲ ସେଇଟା ଏଇଥର ଦେଖି ଦିଅନ୍ତୁ ସାର୍ ଫାଇନ୍ଟା ସାର୍ ମୁଁ କହିଲି ସେମାନଙ୍କୁ କି ହେଲମେଟ୍ ତ ଅଛି ସବୁ ଅଛି ଆମେ ଘରୁ ଏଇଠିକୁ ବାହାରିଛେ ଆମେ ଜାଣିନେ ବାରିପଦାରେ ବି ଡବଲ ହେଲମେଟ୍ ହେଇଛି ବୋଲି ଏଇଟା ଭୁବନେଶ୍ୱର ନୁହେଁ ତ ଭାଇ କହିବା ଦରକାର ୱାର୍ଣ୍ଣିଂ ଦେଇକି ଛାଡ଼ିବା କଥା କହୁଛି କି ଆଙ୍କ ସାଙ୍ଗରେ ମୁଁ ତୁମର ବି କାଟି ଦେଉଛି ମୁଁ କହିଲି ଭାଇ ସେଇଟା ତ ହେବନି ତ ଆଜ୍ ଆମ ଲୋକ ଥୋଡ଼ା ହାଇୱେ କି ତରଫ ଆଏ ହେଁ ତ ୱହାଁ ଯେଉଁ ସିନ୍ ହୁଆ ଆପ ଲୋକମାନେ ଦେଖା ଉସକୁ ମୁଁ ସାମ୍ନା ଯାଇକି ଆପଣଙ୍କୁ ଡିଟେଲ୍ ମେ ବତାତା ହୁଁ କି ଅସଲ ମେ ହୁଆ କିଆ ୱହାଁ ପେ କିସଲିଏ ଓ ପୋଲିସ ବଗେରା ସବୁ ରୋକେ ହମ ଲୋକୋ କୋ ତ କେସ୍ କିଆ ଥା ଓର ହମ କେସେ ନିକଲେ ୱହାଁ ସେ ଆପ ଲୋକୋ ସାମ୍ନେ ମେ ପୁରା ଡିଟେଲ୍ ମେ ସମଝାତା ହୁଁ ତ ଗାଇସ୍ ଆଜ କା ସିନ୍ ଅସଲ ମେ ୟେ ହୁଆ ହମ ଲୋକ ପାଲୱାନୀ କି ତରଫ ସେ ଆ ରହେ ଥେ ହମ ସୋଚେ କି ପାଲୱାନୀ ସେ ଥୋଡ଼ା ଆଗେ ଯାଏଁଗେ ଔର ଚାଇ ପିଏଁଗେ ଔର ଏକ ବାର ଲେକିନ ରାସ୍ତେ ମେ ୟେ ସିନ୍ ହୋ ଗିଆ ୟେ ଯୋ ଦୋ ହେ ଅପନେ ବନ୍ଦେ ରୋହରି ହେ ଅପନା ହେଲମେଟ୍ ହି ନହିଁ ପହନେ ଥେ ତ ଜବ ହେଲମେଟ୍ ନହିଁ ପହନେ ଥେ ତ ମୁଝେ ୟହାଁ ପତା ନହିଁ ଥା କି ବାରିପଦା ମେ ବି ଡବଲ ହେଲମେଟ୍ କା ବି ସିନ୍ ଚଲ ରହା ହେ ଅଙ୍କଲ କନଭିନ୍ସ ଲାଇଟଲି ଝୁଟ ବୋଲ କେ ନିକଲ ଗଏ ଲେକିନ ବୋଲନା ପଡ଼ା କ୍ୟୁକି ଭାଇ ପଇସା ଦେନା ଇଜ ଲାଇକ ନଟ ପସିବଲ मतलब मैं पूरा प्रॉपर गियर में था लेकिन ये थोड़ा बस हेलमेट नहीं पहना था तो जो भी सीन हुआ आप लोगों ने ऑलरेडी देख लिया है क्या कैसे हुआ तो बस आज का ब्लॉग हम यहीं पे एंड करते हैं अगर आपको ये वीडियो अच्छा लगा हो तो लाइक कमेंट शेयर और सब्सक्राइब करने के लिए भूलना ही मत और अपना जो हिलियोडिक है उसका कमेंट तो आप लोगों ने ऑलरेडी देखा होगा ओडिया ब्लॉग था लास्ट में हिंदी में एंड करना पड़ रहा है क्योंकि वहाँ सीन वगैरह थोड़ा हो गया एंड ओडिया में मैं कभी एंड नहीं किया तो बस अगर अच्छा लगा हो खत्म सीन बाय बाय टेक केयर और पीस आउट बाय बाय